ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଦ୍ୱାରା 2 ଅକ୍ଟୋବର ଯାଜପୁରରେ ରାଜ୍ୟ ଅଧିବେଶନ କରାଯିବ। ରାଜ୍ୟ ଅଧିବେଶନରେ ଆପଣମାନେ ଆସିବା ପାଇଁ ନିମନ୍ତ୍ରଣ ହେଲା। ଏଠି 7ଟା ବିଷୟ ଅଛି ବୁଝିଲେ। ନୂତନ ଶିକ୍ଷାନୀତି ଦ୍ୱାରା ନୂତନ ଶିକ୍ଷାନୀତିକୁ ଲାଗୁ କରି ବହୁଜନ ସମାଜର ଏବଂ ମୂଲ୍ୟବାସୀ ସମାଜର ପ୍ରତିନିଧିତ୍ୱ ବିଚ୍ଛିନ୍ନ କରିବାର ଷଡ଼ଯନ୍ତ୍ର ଅଛି। ଏବଂ ଭାରତବର୍ଷରେ ଯଦି ଆମେ ଶିକ୍ଷା ଲାଭ କରି ଯଦି ଆମକୁ ଯଦି ରୋଜଗାର ତ ବହୁତ ଦୁଃଖର କଥା। ତ ଏଇଟା ହେଲା ବ୍ୟକ୍ତିଗତ ସମସ୍ୟା ନାହିଁ, ଭାରତବର୍ଷରେ ରାଷ୍ଟ୍ରୀୟ ସମସ୍ୟା ହେଉଛି। ରାଷ୍ଟ୍ରୀୟ ସମସ୍ୟାକୁ ସମାଧାନ କରିବା ଦ୍ୱାରା ସଂଗଠନ ଦରକାର ପଡ଼ିଥାଏ। ତ ଯେହେତୁ ଆମର ST SC OBC ମାଇନରିଟିମାନଙ୍କ ସଂଗଠନ ବିଦ୍ୟାର୍ଥୀମାନଙ୍କର ଅସୁବିଧା ସୁବିଧାକୁ ସରଳୀକରଣ କରିବା କୌଣସି ସଂଗଠନ ନାହିଁ, କିନ୍ତୁ ଏହି ସଂଗଠନଟା ଏବେ ଭାରତବର୍ଷରେ ବିଦ୍ୟାର୍ଥୀମାନଙ୍କ ସମସ୍ୟା ଉଠୁଛି। ବିଦ୍ୟାର୍ଥୀମାନେ ପାଠ ପଢ଼ିଲା ବେଳେ ସମସ୍ୟା ଥାଏ, ସମସ୍ୟା ଥାଏ। ତ ଆମମାନଙ୍କୁ এই ବିଦ୍ୟାର୍ଥୀ ମୋର୍ଚ୍ଚା ଦ୍ୱାରା ଆମକୁ ଯୋଡ଼ିବାକୁ ପଡ଼ିବ। କାରଣ ଏଇ ଯାଜପୁରରେ ଏଠି ଆପଣଙ୍କର ଏଠି ଯୁବପିଢ଼ି ବେରୋଜଗାର ରଖି ସୋସିଆଲ ମିଡ଼ିଆ ଜରିଆରେ ଅନଲାଇନ୍ ଗେମିଂ ଆପ୍ ୱେବସାଇଟ୍ ଦ୍ୱାରା ମାନସିକ ଆର୍ଥିକ ଦୁର୍ବଳ କରିବାର ବାଧ୍ୟ କରାଯାଉଛି। ଏଇଟା ବୁଝିପାରୁଥିବ ଆଜ୍ଞା, ବୁଝିପାରୁଥିବ ନା? ରୋଜଗାର ଦୁର୍ବଳ କରିବି, ସାମୂହିକ ଭାବରେ ଆତ୍ମହତ୍ୟା କରୁଛନ୍ତି। ଏପଟେ ଆହୁରି ଏପଟେ 2 ନମ୍ବର ଉଦାରୀକରଣ ଘରୋଇ ବହୁଜନ ସମାଜର ସମସ୍ତ ସାମାଜିକ ଆର୍ଥିକ ସ୍ତରରେ ଧ୍ୱଂସ କରିବା ଏକ ଷଡ଼ଯନ୍ତ୍ର ଓ ଗମ୍ଭୀର ବିଶ୍ୱାସ ଅଛି। ଏଇଟା ବୁଝିପାରିଲେ ଉଦାରୀକରଣ ଜଗତୀକରଣ ଆଉ ଘରୋଇକରଣ ପ୍ରାଇଭେଟ୍ ଯଦି ଯେକୌଣସି ସଂସ୍ଥାକୁ କରାଯାଏ ତ ସେ ସଂସ୍ଥାରେ ରିଜର୍ଭେସନ୍ ନଥାଏ। ରିଜର୍ଭେସନ୍ ଥିଲେ ଯେ ଆମର ଉଦ୍ଧାର ହେଇପାରୁଛି। ଏପର୍ଯ୍ୟନ୍ତ ବି ସମାଜରେ ନା ରିଜର୍ଭେସନ୍ କାହିଁକି ଦିଆଯାଇଛି ଜାଣିନାହାନ୍ତି। ସେଥିପାଇଁ ଏସବୁକୁ ଅଧିକ ଜାଣିବା ପାଇଁ ଆମେ এই ଅଧିବେଶନରେ ସମ୍ବିଧାନିକ ଅଧିକାର ମହାପୁରୁଷମାନଙ୍କ ବିଦ୍ୟାର୍ଥୀ କୁହାଯାଏ। ଆପଣମାନେ ଯେଉଁ ପାଠଟା ପଢ଼ୁଛନ୍ତି ସେଇଟା ହେଲା ଏକାଡେମି ଏଜୁକେସନାଲ୍, କିନ୍ତୁ ସୋସିଆଲ ଏଜୁକେସନ୍କୁ ଜାଣିବା ପାଇଁ ଏ ଅଧିବେଶନକୁ ଆସିବେ। ଏଠି ଆପଣମାନେ ଉଦ୍ଘାଟକ ଦେଖ ଗୁଜରାଟ ମାରାଣ୍ଡି ଅଛି, ଆସୋସିଏଟ୍ ପ୍ରଫେସର। ହଁ, ଯୋଉଟାକି କିଶୋର ମେଡ଼ିକାଲ କଲେଜ ଅନେକ ଅତିଥି ଅଛନ୍ତି। ତ ଆମେମାନେ ସହଭାଗୀ ନିମନ୍ତ୍ରଣ ଯାଇ ଅକ୍ଟୋବର 2 ତାରିଖ ଅକ୍ଟୋବର 2 ପୂର୍ବରୁ ଆମେ 1 ତାରିଖ ଯାଇପାରିବା। ନିଜର ଖର୍ଚ୍ଚ ଯିବାକୁ ପଡ଼ିବ। କାରଣ ନିଜର ଖର୍ଚ୍ଚ ଗଲେ ନିଜର ସମ୍ବିଧାନର ଆନ୍ଦୋଳନ ନିଜର ଖର୍ଚ୍ଚ ଯିବାକୁ ତ ସେଟା ତ କୌଣସି ଡାକିବିନି ଭଲ କାର୍ଯ୍ୟ କରିବା ପାଇଁ ଆମେ ଡାକିଛୁ। এই ପ୍ରୋଗ୍ରାମ ସହଭାଗୀ ଗୋଟେ ନାରା ଗୋଟେ ଲଗାଇବାର ମୁଁ ଚାଲନ୍ତୁ ଯାଜପୁର ଦେବା ଷ୍ଟେଟ୍ କନଫରେନ୍ସ ଚାଲନ୍ତୁ ଯାଜପୁର ଷ୍ଟେଟ୍ କନଫରେନ୍ସ ଆପଣ ଷ୍ଟେଟ୍ କନଫରେନ୍ସ ଚାଲନ୍ତୁ ଯାଜପୁର ଷ୍ଟେଟ୍ କନଫରେନ୍ସ તમે સ્ટેટ કન્વેન્શનକୁ ସେମାନେ ଯାଜପୁର ଚାଲ भारतीय विद्यार्थी मोर्चा जिंदाबाद भारतीय विद्यार्थी मोर्चा जिंदाबाद भारतीय विद्यार्थी मोर्चा जिंदाबाद स्टेट कन्वेंशन ଚାଲନ୍ତୁ स्टेट कन्वेंशन ଚାଲନ୍ତୁ ଯାଜପୁର स्टेट कन्वेंशन ଚାଲନ୍ତୁ ଯାଜପୁର धन्यवाद। କଣଟା ରହିଲା ରେ
ହେଇଗଲା ନା ଆସିବ ଆସିବ ଯାଜପୁର କୋଉ ଜାଗା? ଯାଜପୁର ଲେଖା ଅଛି ସଂସ୍କୃତି ଭବନ ଅଛି ମୋତେ ଟିକେ ନମ୍ବର ମୋତେ ଟିକେ ପ୍ରୋଭାଇଡ଼ କରିବେ